ରାଧେ ରାଧେ। ଏଇଠି ମୁଁ, ମୋ ସ୍ୱାମୀ ରେଡ଼ି ହେଇକି ବାହାରି ଯାଇଥିଲୁ ବର୍ଥଡ଼େ ବୟଙ୍କ ପାଖକୁ। ସେ ବର୍ଥଡ଼େ ବୟ ଜଣଙ୍କ କିଏ, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏଇଠି ଦୋକାନରେ ପହଞ୍ଚି ତାଙ୍କ ପାଇଁ ଗୋଟେ କେକ୍ ଅର୍ଡ଼ର କରିଥିଲୁ। ତାପରେ କେକ୍ ନେଇ ବାହାରି ଯାଇଥିଲୁ ତାଙ୍କ ଘରକୁ। ମୁଁ କେକ୍ଟାକୁ ଫାଷ୍ଟ ଧରିଥିଲି, ହେଲେ ମୋ ସ୍ୱାମୀ କହିଲେ, "ନାଇଁ, ମୋତେ ଦିଅ, ମୁଁ ଧରିବି, ତମ ହାତ ପେନ୍ ହେବ।" ମୁଁ କହିଲି, "ନାଇଁ, ତମେ ଗାଡ଼ି ଚଲେଇବ ନା, ୱାନ୍ ହ୍ୟାଣ୍ଡ ଡ୍ରାଇଭ୍ଟା ସେଫ୍ ନୁହେଁ। ତମେ ଗୋଟେ କାମ କର, ତମେ ଧୀରେ ଧୀରେ ଗାଡ଼ି ଚଲାଅ, ମୁଁ ଧରିଦେବି।" "ନାଇଁ, ନାଇଁ, ନାଇଁ, ତମେ କେତେ କାମ କରୁଛ ସକାଳୁ ସଞ୍ଜ ଯାଏଁ, ତମ ହାତ ପେନ୍ ହେବ, ଝିଅ ପିଲାମାନେ ୱିକ୍ ନା, ମୁଁ ଧରିଦେବି।" ମୁଁ କହିଲି, "ଆଚ୍ଛା, ଠିକ୍ ଅଛି।" ଏତେ ଯେହେତୁ ମୋର ତାରିଫ କରୁଛନ୍ତି, ମୁଁ କଷ୍ଟ ସହିପାରୁନାହାନ୍ତି, ମୁଁ ତାଙ୍କୁ ଦେଇଦେଲି। ତାପରେ କିଛି ବାଟ ଗଲା ପରେ ତାଙ୍କ ଗାଁ ଆସିଗଲା। ଏଇଟା ତାଙ୍କ ଗାଁର ଦୃଶ୍ୟ। ତାପରେ ଆମେ ଏମିତି ସ୍ୱାମୀ ସ୍ତ୍ରୀ ଗପସପ କରି ଚାଲିଲୁ। ଏଇଟା ତାଙ୍କ ବନ୍ଧ ଉପରର ଭିଡ଼ିଓ। ସେଦିନ ବାହୁଡ଼ା ଥାଏ, ମୁଁ ଟିକେ ଲେଟ୍ ପୋଷ୍ଟ କରୁଛି। ବାହୁଡ଼ାରେ ବହୁତ ଭିଡ଼ ଥିଲା ବନ୍ଧ ଉପରଟା, ଡିଜେ ଗାଡ଼ି ବି ଥିଲା। ଭଗବାନଙ୍କର ବହୁତ କୃପା ଥିଲା ଆମ ଉପରେ, ତାଙ୍କ ସହିତ ବି ଆମେ ଟିକେ ଦେଖା କରିଦେଲୁ। ରଥରେ ପ୍ରଭୁମାନଙ୍କର ଦର୍ଶନ ହେଇଗଲା। ତାପରେ ସେଇଠି ଜଣେ ଲୋକ ଆସିକି କହିଲେ କି ଏଇପଟେ ଯାଇ ହେବନି, ଭିଡ଼ ଅଛି, ତମେ ଯାଅ। ଆଉ ଜଣେ ଆସିକି ପଚାରିଲେ, "ତମ ଘର କେଉଁଠି? ତମେ କେଉଁଠିକି ଯିବ?" ଆମେ କହିଲୁ, "ଏଇ ପାଖକୁ ଯିବୁ, ଏଇଠି ଆମ ରିଲେଟିଭ୍ଙ୍କ ଘର।" କହିଲେ, "ହଉ, ଠିକ୍ ଅଛି, ଯାଅ।" ତାପରେ ସିଏ ସାଇଡ଼୍ କରିଦେଲେ, ଆମେ ଧୀରେ ଧୀରେ ଆସୁଥାଉ। ଯେତେବେଳେ ଆମେ ରଥକୁ କ୍ରସ୍ କଲୁ, ଏଇଠି ଦେଖନ୍ତୁ, ଜଣେ ହାଏ କରୁଛି, ସିଏ ହେଉଛନ୍ତି ମୋ ଗେହ୍ଲା ଦିଅର। ଏଇଠି ଆଉ ଜଣେ ବି ଅଛନ୍ତି, ଯାହାଙ୍କ ପାଇଁ ଆମେ ବର୍ଷାରେ ଭିଜିକି ଯାଉଛୁ। ସେଇ ବ୍ଲୁ କଲର୍ର କୁର୍ତ୍ତା ପିନ୍ଧିଛନ୍ତି, ଅଣ୍ଟାରେ ଗାମୁଛା ଭିଡ଼ିଛନ୍ତି, ପୁରା ତାଙ୍କ ଷ୍ଟାଇଲରେ। ଆଉ ସିଏ ହେଉଛନ୍ତି ବର୍ଥଡ଼େ ବୟ। ତାଙ୍କୁ ହାପି ବର୍ଥଡ଼େ ୱିଶ୍ କରିଦେଉଛି ଆଉ ଥରେ। ତାପରେ ସିଏ ସାଇଡ଼୍ କରିଦେଲେ, ଆମେ ଧୀରେ ଧୀରେ ପଳେଇ ଆସିଲୁ। ଏଇଟା ମୋ ମାଉସୀଙ୍କ ଘର। ଆସିକି ମାଉସୀଙ୍କ ଘରେ ପହଞ୍ଚିଗଲୁ। ଇଏ ମୋ ସୁନ୍ଦର ମାଉସୀ। ତାପରେ ମାଉସୀ ଗୋଟେ ଶାଢ଼ୀ ଦେଲେ ମୋତେ, କହିଲେ, "ଶାଢ଼ୀଟା ପିନ୍ଧିଦେ, କେକ୍ କଟା ହେବ।" ମୁଁ ସେଇଠି ଶାଢ଼ୀ ପିନ୍ଧିକି ଟିକେ ନିଜକୁ କ୍ୟାପଚର୍ କରିଦେଲି। ତାପରେ ଗଲୁ ଉପରକୁ। ଉପରେ ଯାଇକି ବସିଥିଲୁ। ସେଇଠି ଆମ ଗେହ୍ଲା ଦିଅର ଆସିଲେ। ତାପରେ ତାଙ୍କ ସାହିର ସବୁ କୁନି କୁନି ପିଲାମାନଙ୍କୁ ଡାକିଥିଲେ। ସମସ୍ତେ ଆସିକି ପହଞ୍ଚିଗଲେ। ରୁମ୍ଟା ଟିକେ ଭଲସେ ଡେକୋରେଟ୍ ହେଇଗଲା। ଇଏ ଷ୍ଟାଇଲରେ ଛିଡ଼ା ହେଇଛନ୍ତି ପୁରା ଏଣ୍ଟ୍ରି କରିବେ ବୋଲି। ବାପରେ, କି ଖୁସି, ଉଫ୍! ତାପରେ ଭାଇ ଗୋଟେ କେକ୍ ଆଣିଥିଲେ, ଆମ ବଡ଼ ଭାଇ, ସିଏ ଆମେରିକାରେ ରୁହନ୍ତି। ସିଏ ଆକ୍ଚୁଆଲି ଡେକୋରେଟ୍ କରିଥିଲେ ରୁମ୍ଟା। ତାପରେ ଇଏ ଦୁଇ ଜଣ ମୋ ମଉସା ମାଉସୀ। ଆମେ ସମସ୍ତେ କ୍ୟାମେରାର ବ୍ୟାକ୍ ସାଇଡ଼୍ରେ ଥିଲୁ। ସିଏ କେକ୍ କାଟୁଥିଲେ, ସେଥିପାଇଁ ମୁଁ ତାଙ୍କୁ କ୍ୟାପଚର୍ କରୁଥିଲି। ପୁରା ହିରୋ ଷ୍ଟାଇଲରେ ଦାନ୍ତକୁ ଦେଖେଇ ଦେଉଛନ୍ତି ଦିଅରମଣି। ଇଏ ମୋ ସ୍ୱାମୀ। ଏମାନେ ହେଉଛନ୍ତି ତାଙ୍କର ସବୁ ସାଙ୍ଗମାନେ। ସେପଟେ ମୋ ଭାଇ ଛିଡ଼ା ହେଇଛନ୍ତି, ମାନେ ମୋର ଦେଢ଼ଶୁର ହେବେ। ଏଇଠି କେକ୍ କଟିଂ ସରିଲା। ତାପରେ ମୁଁ ଅନେଇଥିଲି ମୋତେ ଆଣିକି କେତେବେଳେ ଟିକେ ଖାଇବାକୁ ଦେବେ, କାହିଁକି ନା ମୋତେ ଟିକେ କ୍ୟାମେରା ଆଗରେ ଆସିବାର ବହୁତ ସଉକ ଥାଏ ତ। ନିଜକୁ କେମିତି କ୍ୟାପଚର୍ କରିବି, ସେଇ ମୋମେଣ୍ଟକୁ ମୁଁ ସବୁବେଳେ ଅପେକ୍ଷା କରିକି ଥାଏ। ମୁଁ ଟିକେ ରିଲ୍ ପଗଲୁ ତ, ସେଇଥିପାଇଁ। ତାପରେ ସେମାନଙ୍କ ଭିତରେ ମଜା ଥଟ୍ଟା ହେଇଗଲେ, ସବୁ ସାଙ୍ଗମାନଙ୍କୁ କେକ୍ ଖୋଇଦେଲେ। ତାପରେ ମୁଁ ଆସିଗଲି ତାଙ୍କୁ ଟିକେ କେକ୍ ଖୋଇବାକୁ। ତାପରେ ଫଟୋ ଉଠେଇଲି ତାଙ୍କ ସହିତ। ଇଏ ହେଉଛନ୍ତି ବଡ଼ ଭାଇ, ଯାହାଙ୍କୁ ଏବେ ଖୋଇଦେଲେ, ସେ ହେଉଛନ୍ତି ବଡ଼ ଭାଇ। ମୋ ମାଉସୀ ଟିକେ ବି ଖୋଇଦେଲେ ତାଙ୍କ ଗେହ୍ଲା ପୁଅଙ୍କୁ। ଆଉ ତାପରେ ଏଇଠି ପ୍ରୋଗ୍ରାମ୍ ସବୁ ସରିଗଲା। ମୁଁ କେକ୍ ଖାଇଦେଲି। ତାପରେ ଆମେ ଘରକୁ ପଳେଇ ଆସିଲୁ। ଟା।